ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହିତୋପଦେଶ। ଛୋଟିଆ କବିତାଟିଏ ଭୁଲିବୁ ନାହିଁ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ, ତୁମ ସମ କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ଆମେ ତା ଭୁଲିବୁ ନାହିଁ, ଆମେ ତା ଭୁଲିବୁ ନାହିଁ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝା ହୁଏ ଯେ, ମୂର୍ଖ ହୁଏ ସେଇ ଜାଣ, ମୂର୍ଖ ହୁଏ ସେଇ ଜାଣ। କର୍ତ୍ତବ୍ୟ ପାଳନ କରିବୁ ଆମେରେ, ଧନ ଯଶ ଲାଭ ପାଇଁ, ଧନ ଯଶ ଲାଭ ପାଇଁ। କାପୁରୁଷ ପରି ଭାଗ୍ୟକୁ ଆଦରି, ଦୁଃଖ ତ ଭୁଲିବୁ ନାହିଁ, ଦୁଃଖ ତ ଭୁଲିବୁ ନାହିଁ। ପର ଦୁଃଖ ଦେଖି କାତର ହୋଇଲେ, ମଣିଷରେ ହେବୁ ଗଣା, ମଣିଷରେ ହେବୁ ଗଣା। ପରହିତ ଲାଗି ଜୀବନ ତେଜିଲେ, ଗୁଣ ହେବ ଆମ ଜାଣ, ଗୁଣ ହେବ ଆମ ଜାଣ। ସାଧୁ ସନ୍ଥ ସାଙ୍ଗେ ବାସ ଯେ କରିବୁ, ସୁଶିକ୍ଷା ପାଇବା ପାଇଁ, ସୁଶିକ୍ଷା ପାଇବା ପାଇଁ। ହୀନ ଜନମ ଠାରୁ ଦୂରେଇ ରହିବୁ, କୁଶିକ୍ଷା ଲଭିବୁ ନାହିଁ, କୁଶିକ୍ଷା ଲଭିବୁ ନାହିଁ। ହଁ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟ କବିତାଟିଏ କିପରି ଲାଗିଲା କବିତାଟିଏ କିପରି କମେଣ୍ଟ ଲାଗିଲା ଲେଖି କମେଣ୍ଟ ଲେଖି ନିଶ୍ଚୟ ନିଶ୍ଚୟ ଜଣାଇବ। ଜଣାଇବ।